ତାହେଲେ ଏବେ ଗୁପଚୁପ ଦିଟା କଣ ଖାଇବା ଅଛି? ହଁ ଭାଇ ଦେ ଗୁପଚୁପ କେତେ ଟଙ୍କା ଜାଣିବୁ? ଏଇନା ଆମେ 1 2 3 4 5 6 ମିନିମମ 6 6 12 6 20 ନାହିଁ। ପକେଟରେ ବାଜି ଯିବା ଅଛି ବା ହେଇଗଲା ଏଡି ଦେଖିଆ ଓ ହେଇ 20 ନା ଏଟା 20 ନା 2 ନୁହ ଏଟା 20 ହଁ ଅଛି 6 ଜଣ ଅଛି 1 2 3 4 5 6 ପଚାରେ ସେ ଭାଇ କି ଗୁପଚୁପ ଗୋଟା କେତେ ଟଙ୍କା ନଉଛ? ହବ ତୋର ଗୋଟେ ତାର ଗୋଟେ ହେଇଗଲା ହିସାବ ବରାବର ଆଉ କିଛି କହିବାର ଅଛି ନା ଭାଇ ବଢିଆ ଆପଣଙ୍କୁ ଆଟା ଯୋଡୁଛି ଭାଇ ବଢିଆ ଆମେ ଏତେ ବାଟ ଆସିଛେ ବଡଲେ ନେତା ହବ ଭାଇ ଖୁଏକୁ ଦେବେ ନା ତମେ ହଁ ଭାଇ ବଡଲେ ତ ନେତା ହବ ବଡଲେ ନେତା ହବ ତୁ ଚଷମା ଦେଇଛୁ ତୁ ଦେ ପଇସା ଭାଇ ନାଇଁ ନାଇଁ ସେମିତି କଣ ହବ ମୁଁ ତ ତାକୁ ବି ଦେବି ଦବ ହଁ ଦେ ଭାଇ ଟୋଟାଲି କିଛି ନାହିଁ ନା ଭାଇ କିଏ ନା ବିକୁନି ମୁଁ ଭାଇ ବ୍ୟାଙ୍କ୍ ଜାନେ କିଛି ନାହିଁ ଚାଲ ସେ ଭାଇ କତିରେ ଠିଆ ହବା ଆମେ କହିବା ଆମେ ତମ କେତେ ଜଣ ଖାଇବାକୁ ଦଉଛ ପଇସା ଆମେ ରଖୁଛୁ ଆମେ ମାଗଣା ଦିଟା ଖାଇବା ଧରିବ କି ହଁ धरिए हम गरीब आदमी है हमको थोड़ा खाना चाहिए और 500,000 मुंह में मार देगा। हाँ चलो